नमस्कार फ्रेंड्स, ए वीडियो रे आपण माने जानिबाकू पाइबे आपण किपरि कृषक ओडिसा पोर्टल रे निजर नांकू पंजीकरण करि परिबे, एथिपई ऑनलाइन रे आवेदन करि परिबे, यार फुल प्रोसेस कोन रहिछि ए वीडियो रे आपण संपूर्ण विवरणी पाइजिबे। स्टेप बाय स्टेप आपनकु प्रोसेस जणैबी, जणे चासिंको नांकू मई कृषक ओडिसा पोर्टल रे वीडियो रे पंजीकरण करि आपनकु जणैबी। आपण मध्ये ए वीडियो रु देखि जानि परिबे एवं आपनको नांकू पंजीकरण करि परिबे कृषक ओडिसा पोर्टल रे। आपनको कोनोसी कॉमन सर्विस सेंटर को जिबाकू पडिबो नै, पैसा खर्च करियाकू पडिबो नै। आपनको पाखरे जदि मोबाइल फोन अछि आपन ऑनलाइन रे आवेदन करि परिबे। चालन त देरी करिबानि वीडियो को स्टार्ट करिनेबा, किंतु ता पूर्व आपनको कहि रखे जदि आपण माने एपर्यंत आम चैनल को सब्सक्राइब करिनांती दयाकर चैनल को सब्सक्राइब कर नियंतु, पाखे जो बेल आइकन आसो तापर क्लिक कर ऑल को सिलेक्ट कर देखु। एपं सर्वप्रथमें आपण मोबाइल फोन हो कि कंप्यूटर जेकोसी ब्राउजर जा गूगल ओपन कर नियंतु। गूगल ओपन कलापर आप सर्च करेंगे कृषक ओडिशा। देखो ये भाव में आपत बास खाली सर्च करेंगे कृषक ओडिशा। देखो आप कृषक ओडिशा सर्च कलापर ये प्रथम वेबसाइट आसीज। देखो कृषक ओडिशा पोर्टाल लिखा जाइए। ये वेबसाइट लिंक आपको भिडर डिस्क्रिप्शन में मिल जाव, से डिस्क्रिप्शन बॉक्स रु लिंक ओपन कर सीधा सड़क यार होम पेज में पहुँची पारे। कि आप सर्च करुँच कृषक ओडिशा ये फास्ट वेबसाइट देखो आसूसी, यार उपरे क्लिक करूँ। जिते बार यार क्लिक करुँचली प्रोसेसिंग नब कि समय आम अपेक्षा करवा, कि समय प्रोसेसिंग नाला कृषक ओडिशा यार ये पोर्टाल होम पेज टी ओपन हो। देखो कि समय लोडिंग नौ देखूँ आपको कही रखे जदि मोबाइल फोन आवेदन करुँच जो थ्री डॉट अच्छी थ्री डॉट उपर क्लिक करूँ। ये डेस्कटॉप साइट ओपन कर नियंतु, फांका घर टिक मार्क लगे दिंतु। देखो ये भाव कृषक ओडिशा पोर्टाल होम पेज टी ओपन होती। देखो लिखा जाइए कृषक ओडिशा गवर्नमेंट ऑफ ओडिशा, ये आम सीएम को फोटो रही। तल को आसतु ये आम जानवा कि आपत किपरि रजिस्टर करें, आपण नाँ को पंजीकरण करें। पूर्व जदि आप चाहते ये कृषक ओडिशा विषय जानापी ए पोर्टाल क्यों रजिस्टर करेंगे, ये देखो मेनू बार को जी ये जो मेनू अच्छी मेनू में देखते लिखा जाइए कृषक ओडिशा विषय में। जदि आप इंग्लीश लांगुएज चूज करेंगे लिखा जाए अबाउट कृषक ओडिशा, आर उपरे क्लिक कर देखो। यठार आप कृषक ओडिशा विषय में संपूर्ण बरणी जापरेंगे। ये देखिपे ये लिखा जाइए कि कृषक ओडिशार मूल लक्ष्य है राज्य में समस्त चाषी एक स्वर्णिम तथ्यावली प्रस्तुत करवा, जहाँ सरकार चाषी पारस्परिक संपर्क प्रतिष्ठा करने केन्द्रबिंदु साजिबा सह बहु दिगरे उपयोगी हो पार। ए देखूँ क्षुद्र नाममात्र भूमिहीन समस्त कृषक व चाषी मैंने निजर नाम को पंजीकरण करें। देखो एथपाई आपण निज मोबाइल फोन किंवा कंप्यूटर सेल्फ ऑनलाइन आवेदन करने को आपणकर आधार कार्ड सहित मोबाइल नंबर लिंक होता जरूरी अटे। जदि आपणकर आधार कार्ड सहित मोबाइल नंबर लिंक नहीं, आपण निकटस्थ मो सेवा केन्द्र किंवा आपणकर सहज जनसेवा केन्द्र को जाई आपणकर कृषक ओडिशा पोर्टाल निजर नाँ को पंजीकरण करेंगे। जदि आधार सहित मोबाइल नंबर लिंक अच्छी आपण ऑनलाइन रे आवेदन करेंगे। चलतु आम जानवा ऑनलाइन रे आपण किपर आवेदन करेंगे। ये होम पेज को आसी भारी ये जो लिखा जाइए एंटर आधार नंबर जो चाषी नाम को रजिस्टर करने को चाहती, जे चाषी आप निजर नाम को पंजीकरण करने चाहते तो आप निजर आधार नंबर दिंतु। आधार नंबर देलापर ये लगइन उपर क्लिक करूँ। चलते आम आधार नंबर दे लगइन उपर क्लिक करवा। देखो आप आधार नंबर दे लगइन उपर क्लिक कलापर ये आउ गोटे नुआ पेज ओपन हो जाए। ये देखो आपंकर उपर आधार नंबर शो करपर ये आपको फार्मर नेम देवाक पड़ो। आप फार्मर नेम ये टाइप करेपर डेट अफ बार्थ आपको देवाक पड़ो। प्रथम इयर देपर मन्थ देपर डेट देते। देखो ये भाव में आम ये सिलेक्ट करने आपंकर जन्म मसीहा प्रथम सिलेक्ट करेंगे, तापर मन्थ मस सिलेक्ट करेंगे। देखो ये भाव में तापर तारीख टी शो करेंगे जन्म तारीख टी सिलेक्ट करने तो एमती ये डेट अफ बार्थ सिलेक्ट कलापर ये सबमिट लिखा जाइए। सबमिट उपर क्लिक करनीपर ये जदि सठिक इनफर्मेसन दे एस उपर क्लिक करूँ। ये जो एस लिखा जाइए एस उपर क्लिक करूँ। सबमिट उपर क्लिक कलापर चाषी ये प्रोफाइल पेज ओपन हो जाए। ये आप देखिपे आधार नंबर से चाषी नाम शो करपर देखते ये आपको क्यों सब डिटेल्स भरवर अच्छी ये देखिपे। देखो जनसंख्या संबंधी बरणी भरवे, बैंक तथ्यावली देवाक पड़ो, आपणकर पेशार बरणी देवाक पड़ो, फसल उत्पादन बरणी देवाक पड़ो, प्राणी संपद उत्पादन बरणी, माछधरा बा जलचर चाषर बरणी एवं वनीकरण बरणी, तो यह डिटेल्स आपको भरवर अच्छी। ये डिटेल्स सब भरवाक देखते जो लिखा जाइए अपडेट प्रोफाइल ई प्रोफाइल अपडेट प्रोफाइल पर आपन क्लिक करनी। देखो आप अपडेट प्रोफाइल पर क्लिक कलापर आउ गोटे एमती नुआ पेज ओपन हो देखिपे। ये आपको तीन स्टेप सब ऑप्शन फिलअप करके पड़ो। फास्ट रही डेमोग्राफिक डिटेल्स, तापर बैंक डिटेल्स, तापर ऑक्युपेशन डिटेल्स। आम गोटे गोटे स्टेप बाय स्टेप प्रोसेस भरवा फिलअप करवा आप जापरेंगे। तो देखो ये आप्लिकांट नेम ये शो कर आधार जहाँ अच्छी आधार नंबर शो कर ये आपको फादर्स नेम टाइप करके पड़ो, बापा नाम टाइप करके पड़ो। जो चाषी आवेदन करुँचर फादर्स नेम टाइप करेंगे, जेंडर चूज करेंगे मेल या फीमेल,
ଏବଂ ଏଠି ଡେଟ୍ ଅଫ୍ ବାର୍ଥ ସୋ କରୁଥିବ, ଦେଖିନେବେ ଆପଣ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ସୋ କରୁଥିବ, ଯଦି ନଥିବ ଆପଣ ଟାଇପ୍ କରିନେବେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ପ୍ରାଇମେରୀ ମୋବାଇଲ୍ ନମ୍ବର ଏଠି ସୋ କରୁଥିବ, ଯେ ମୋବାଇଲ୍ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ଦେଖନ୍ତୁ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ, ଭେରିଫାଇ ଉପରେ ଯେତେବେଳେ କ୍ଲିକ୍ କରିବେ ଏଠି ଏସ୍ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ ଓଟିପି ଆସିବ, ଓଟିପିକୁ ଆପଣ ସଠିକ୍ ଭାବରେ ଭରି ନେବେ, ତାପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ନିଅନ୍ତୁ, କିଛି ସମୟ ପ୍ରୋସେସିଂ ନେବ, ଦେଖନ୍ତୁ କିଛି ସମୟ ପ୍ରୋସେସିଂ ନେଲା ପରେ ଏଭଳି ଲେଖା ଆସିବ କି ମୋବାଇଲ୍ ନମ୍ବର ଇଜ୍ ଭେରିଫାଏଡ୍ ସକ୍ସେସଫୁଲ୍, ତ ଏଠି ଓକେ ଉପରେ କ୍ଲିକ୍ କରି ନିଅନ୍ତୁ, ତାପରେ ଦେଖନ୍ତୁ ତାପରେ ଏଇଟା ଲେଖିଛି କି ଓନ୍ ମୋବାଇଲ୍ ଆର୍ ଏସ୍ ଅର୍ ନୋ, ଯଦି ଆପ୍ଲିକାଣ୍ଟଙ୍କର ଏଇ ଓନ୍ ମୋବାଇଲ୍ ନମ୍ବର ହେଇଥିବ ତାଙ୍କର ନିଜର ହେଇଥିବ ଏସ୍ ଉପରେ କ୍ଲିକ୍ କରିବେ, ଯଦି ତାଙ୍କର ହେଇନଥିବ ନୋ ଉପରେ କ୍ଲିକ୍ କରିବେ, ଯଦି ଅଦର କିଛି ସେକେଣ୍ଡାରୀ ମୋବାଇଲ୍ ନମ୍ବର ଅଛି ଆପଣ ଦେଇପାରିବେ, ମ୍ୟାଣ୍ଡେଟୋରୀ ନାହିଁ। ତାପରେ ମ୍ୟାରିଜାଲ ଷ୍ଟାଟସ୍, ମ୍ୟାରିଟାଲ ଷ୍ଟାଟସ୍ ହେଉଛି ଆପଣ ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍ ବା ୱିଡୋଡ଼୍, ଡିଭୋର୍ସ ଆପଣ ଏଠି ଯାହା ହେଇଥିବେ ସିଙ୍ଗିଲ୍ ଏଠି ସିଲେକ୍ଟ କରିବେ, ଏଠି ମ୍ୟାରିଡ଼୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କୁ ସୋସିଆଲ କାଟାଗୋରି ଦେବାକୁ ପଡ଼ିବ, ଜେନେରାଲ, ଏସ୍ସି, ଏସ୍ଟି, ଓବିସି, ଅଦର ଅଛି ଆପଣ ଯେଉଁ କାଟାଗୋରି ହେଇଥିବେ ଦେବେ, ଯଦି ଜେନେରାଲ ହେଇଥିବେ ଜେନେରାଲ ଉପରେ କ୍ଲିକ୍ କରିବେ, କିମ୍ବା ଏସ୍ସି, ଏସ୍ଟି, ଓବିସି ହେଇଥିବେ ଯାହା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏସ୍ସି ବିସି ଏଠି ଅପ୍ସନ୍ ନାହିଁ, ଆପଣ ଯଦି ଏସ୍ସି ବିସି କାଟାଗୋରିରେ ଯାଉଛନ୍ତି ଏଠି ଅଦର ଉପରେ କ୍ଲିକ୍ କରନ୍ତୁ, ଅଦର ଉପରେ କ୍ଲିକ୍ କଲାପରେ ଏଠି ଅଦର କାଟାଗୋରି ଜାଗାରେ ଏଠି ଏସ୍ସି ବିସି ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ ଏଠି ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି ଆପଣ ଦେଇଦିଅନ୍ତୁ, ଏବଂ ଭେରିଫାଇ ଉପରେ କ୍ଲିକ୍ କରି ଭେରିଫାଏଡ଼୍ କରିନିଅନ୍ତୁ, ଯଦି କାଷ୍ଟ ସାର୍ଟିଫିକେଟ୍ ନମ୍ବର ନାହିଁ ଦେଖନ୍ତୁ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ନଦେଲେ ବି ଚଳିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ଆପଣଙ୍କୁ ରେସିଡ଼େନ୍ସିଆଲ ଆଡ୍ରେସ୍ ଦେବାକୁ ପଡ଼ିବ, ଦେଖନ୍ତୁ ଏଠି ଆପଣ କିପରି ରେସିଡ଼େନ୍ସିଆଲ ଆଡ୍ରେସ୍ ଦେବେ, ଏଠି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ। ଦେଖନ୍ତୁ ନେକ୍ସଟ ଆପଣଙ୍କୁ ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ଯେମିତି ଏଠି ମୁଁ ଦେଇଛି 8 ପୋଷ୍ଟ ଭାୟା ବ୍ଲକ୍ ଡିଷ୍ଟ ପିନ୍କୋଡ଼, ଆପଣଙ୍କ ଆଧାର କାର୍ଡ଼ରୁ ଦେଖି ଦେଇପାରିବେ, ଫୁଲ୍ ଆଡ୍ରେସ୍ ଦେଇପାରିବେ କିମ୍ବା ଏଭଳି ଆଡ୍ରେସ୍ ଦେବେ। ତାପରେ ଦେଖନ୍ତୁ ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଫଟୋ ଅପଲୋଡ଼୍ କରିବାକୁ ପଡ଼ିବ, ଚାଷୀଙ୍କର ଫଟୋଟି ଅପଲୋଡ଼୍ କରିବେ, ଏଠି ଅପଲୋଡ଼୍ ଉପରେ କ୍ଲିକ୍ କରି ଫଟୋ ଅପଲୋଡ଼୍ କରିନେବେ, କିନ୍ତୁ ଦେଖନ୍ତୁ ଏଠି ଫଟୋଟି 50 KBରୁ କମ୍ ହୋଇଥିବା ଦରକାର ବା 50 KBରୁ ଅଧିକା ହେଲେ ହେବନି, ତେଣୁ ଫଟୋକୁ ପ୍ରଥମେ ସାଇଜ୍ କମେଇ ନେବେ, ଅନଲାଇନ୍ କମ୍ପ୍ରେସର୍ରେ ଯାଇ କମେଇ ନେବେ, ତାପରେ ଏଠି ଅପଲୋଡ଼୍ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣ ସମସ୍ତ ସଠିକ୍ ଇନଫର୍ମେସନ୍ ଦେଇଛନ୍ତି ଏସ୍ ଉପରେ କ୍ଲିକ୍ କରନ୍ତୁ, ଏସ୍ ଉପରେ କ୍ଲିକ୍ କଲାପରେ କିଛି ସମୟ ପ୍ରୋସେସିଂ ନେବ, ଦେଖନ୍ତୁ ଏଭଳି ଭାବରେ ରେକର୍ଡ଼ ସେଭ୍ ସକ୍ସେସଫୁଲି ଲେଖିବ, ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଆପଣଙ୍କୁ ନେକ୍ସଟ ବ୍ୟାଙ୍କ ଡିଟେଲ୍ସ ଦେବାର ଅଛି, ପ୍ରଥମେ ଏଠି ଆପଣ IFSC କୋଡ଼୍ ଦେଇଦେବେ, ଏଠି IFSC କୋଡ଼୍ ଟାଇପ୍ କରିନେବେ କିମ୍ବା ସର୍ଚ୍ଚ କରିନେବେ, ଏଠି ଏଠି IFSC କୋଡ଼୍ ଦେଲା ପରେ ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଏଠି ସିଲେକ୍ଟ ହୋଇଯିବ। ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାର ଅଛି, ଆକାଉଣ୍ଟ ନମ୍ବର ଦେଲା ପରେ ଆପଣ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ ବା ଆକାଉଣ୍ଟଟି କାହା ନାମରେ ଅଛି ଯାହାଙ୍କ ନାମରେ ଥିବ ତାଙ୍କରି ନାଁ ଏଠି ଟାଇପ୍ କରିବେ, ଏବଂ ଏଠି ନେଚର୍ ଅଫ୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟଟି ସେଭିଙ୍ଗ କିମ୍ବା କରେଣ୍ଟ କିମ୍ବା ଜନଧନ, ତ ତାରି ଉପରେ କ୍ଲିକ୍ କରିବେ ଯାହା ହେଇଥିବ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର୍ସ ରିଲେସନ୍ସିପ୍ ୱିଥ୍ ଫାର୍ମର୍, ଯଦି ଅନ୍ୟ କାହାର ଆକାଉଣ୍ଟ ଦେଉଛନ୍ତି ତ ସେ ଫାର୍ମର୍ଙ୍କର ରିଲେସନ୍ରେ କ'ଣ ହେବେ, ଯଦି ତାଙ୍କରି ଆକାଉଣ୍ଟ ଦେଉଛନ୍ତି ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ, ଯଦି ଅନ୍ୟ କାହାର ଆକାଉଣ୍ଟ ଦେଉଛନ୍ତି ତ ଏଠି ରିଲେସନ୍ରେ କ'ଣ ହେବେ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଭରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଯଦି ଆପଣ ସଠିକ୍ ଇନଫର୍ମେସନ୍ ଦେଇଛନ୍ତି ତ ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ, ଏସ୍ ଉପରେ କ୍ଲିକ୍ କଲାପରେ କିଛି ସମୟ ପ୍ରୋସେସିଂ ନେବ, ଆମେ ଅପେକ୍ଷା କରିବା। ଦେଖନ୍ତୁ ଏଠି ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ଲେଖିବ, ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ, ଚାଲନ୍ତୁ ଏଠି ଓକେ ଉପରେ କ୍ଲିକ୍ କରିନେବା। ଏବେ ଆପଣଙ୍କୁ ଥାର୍ଡ଼ ଷ୍ଟେପ୍ ଭରିବାକୁ ପଡ଼ିବ ଯାହା ରହିଛି ଅକୁପେସନ୍ ଡିଟେଲ୍ସ, ଏଠି ଆପଣଙ୍କୁ ଫାର୍ମର୍ସ ଅକୁପେସନ୍ ଭରିବାକୁ ପଡ଼ିବ, ଗୋଟେ ଅଛି କ୍ରପ୍ କଲ୍ଟିଭେଟର୍ ଆଉ ଗୋଟେ ଅଛି ଏଗ୍ରିକଲଚରାଲ ଲେବରର୍, ଦେଖନ୍ତୁ ଯଦି ଆପଣ ଇଂଲିଶରେ ବୁଝିପାରୁନାହାନ୍ତି ଏଠି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ଓଡ଼ିଆରେ ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ଦେଖନ୍ତୁ ରହିଛି କ୍ରପ୍ କଲ୍ଟିଭେଟର୍ ହେଉଛି ଫସଲ ଚାଷୀ, ଆପଣ ଯଦି ଫସଲ କରୁଛନ୍ତି, ଚାଷୀ ଭାବରେ ଫସଲ କରୁଛନ୍ତି, ଜମିରେ ଫସଲ କରୁଛନ୍ତି, ଫାଙ୍କାଘରେ ଟିକ୍ ମାର୍କ ଦେବେ, ଠିକ୍ ସିନା ଦେବେ, ଆଉ ଯଦି ଆପଣ କୃଷି ଶ୍ରମିକ ଅଟନ୍ତି, ଏଗ୍ରିକଲଚରାଲ ଲେବର ଅଟନ୍ତି, ଫାଙ୍କାଘରେ ଟିକ୍ ମାର୍କ ଦେବେ, ଯାହା ଆପଣ ହେଇଥିବେ ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ରପ୍ କଲ୍ଟିଭେଟର୍ ହେଇଥିବେ ଫାଙ୍କାଘରେ ଟିକ୍ ମାର୍କ ଦେବେ, ଆପଣ କେଉଁଭଳି କ୍ରପ୍ କଲ୍ଟିଭେଟର୍ ଏଠି ସିଲେକ୍ଟ କରିବେ, ଲ୍ୟାଣ୍ଡ ହୋଲ୍ଡର୍, ସେୟାର୍ କ୍ରପର୍ ଏବଂ ଟେନାଣ୍ଟ, ଯଦି ଆପଣଙ୍କର ନିଜେ ଜମିରେ ଚାଷ କରୁଛନ୍ତି, ଫସଲ ଚାଷ କରୁଛନ୍ତି, ତ ଆପଣ ଏଠି ଲ୍ୟାଣ୍ଡ ଅର୍ଡ଼ର୍ ଦେବେ, ଆଉ ଯଦି ସେୟାର କ୍ରପର୍ ଯେଉଁଟା ଭାଗ ଚାଷରେ ଆପଣ କରୁଛନ୍ତି, ଏଇ ମଝିଘରଟା ଦେବେ, ଫାଙ୍କାଘରଟା ଉପରେ ଟିକ୍ ମାର୍କ ଦେବେ। ତାପରେ ଟେନାଣ୍ଟ, ଯଦି ଆପଣ କୌଣସି ଜମିକୁ ଲିଜ୍ରେ ଆଣିଛନ୍ତି ଆପଣ ଟେନାଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣ ଏଇଭଳି ଭାବରେ ଆପଣ ଯାହା ହେଇଥିବେ ସିଲେକ୍ଟ କରିବେ। ତାପରେ ଯାହା ରହିଲା ଏଗ୍ରିକଲଚରାଲ ଲେବର, ଅର୍ଥାତ୍ ଯଦି ଆପଣ କୃଷି ଶ୍ରମିକ ଅଟନ୍ତି ତ ଆପଣ ଏଇ ଫାଙ୍କାଘରେ ଟିକ୍ ମାର୍କ ଦେବେ। ତାପରେ ଏଠି ଦେଖନ୍ତୁ ଆପଣ କେଉଁଭଳି କୃଷି ଶ୍ରମିକ ଅଟନ୍ତି ସିଲେକ୍ଟ କରିବେ, ମେନ୍ ୟା ମାର୍ଜିନାଲ, ଯାହା ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆପଣଙ୍କୁ କେଉଁଭଳି ଆପଣ ପ୍ରଡ଼କ୍ସନ୍ କରନ୍ତି, ଆପଣ କ୍ରପ୍ ପ୍ରଡ଼କ୍ସନ୍ କରନ୍ତି ନା ଆନିମଲ୍ ପ୍ରଡ଼କ୍ସନ୍ କରନ୍ତି, କିମ୍ବା ଫିସିଂ ଆକ୍ୱାକଲଚର ଯେଉଁଟା ରହିଛି ଜଳଚର, କିମ୍ବା କୌଣସି ମତ୍ସ୍ୟ ଚାଷ କରନ୍ତି, ମାଛ ଚାଷ କରନ୍ତି, କିମ୍ବା ଫରେଷ୍ଟ୍ରି ବନୀକରଣ ଜଙ୍ଗଲରେ ଚାଷ କରନ୍ତି, ତ ଆପଣ ଯାହା ଚାଷ କରୁଥିବେ ଯେଉଁଭଳି ଭାବରେ କୃଷକ ଅଟନ୍ତି ଆପଣ ଫାଙ୍କାଘରେ ଟିକ୍ ମାର୍କ ଦେବେ। ଆପଣ ଯେଉଁ ଯଦି କ୍ରପ୍ କରୁଛନ୍ତି କିମ୍ବା ଆନିମଲ୍ କରୁଛନ୍ତି ଦୁଇଟି ଜାଗାରେ ଟିକ୍ ମାର୍କ ଦେଇପାରିବେ। ଦେଖନ୍ତୁ ଆପଣ ଯେଉଁଭଳି ଚାଷ କରୁଛନ୍ତି, ଆପଣ ଯଦି ଫସଲ ଚାଷ କରୁଛନ୍ତି କିମ୍ବା କୌଣସି ପଶୁ ଗାଈ ଛେଳି ଆପଣଙ୍କର ମେଣ୍ଢା ଯଦି କୁକୁଡ଼ା ଯଦି ଏଭଳି
ପଶୁପାଳନ କରୁଛନ୍ତି ଆନିମଲ୍ ପ୍ରଡକ୍ସନରେ ଫାଙ୍କା କରିଦେବେ, ଯଦି ମାଛ ଚାଷ କରୁଛନ୍ତି ଏକରେ ଫାଙ୍କା ମାର୍କ ଫାଙ୍କାରେ ଟିକ୍ ମାର୍କ ଦେବେ, ଯାହା ଆପଣ କରୁଛନ୍ତି ସେ ଫାଙ୍କାରେ ଟିକ୍ ମାର୍କ ଦେଇ ଚାଲିବେ। ତା'ପରେ ଏଇଭଳି ଦେଖନ୍ତୁ ଏଠି ମୁଁ ଆନିମଲ୍ ପ୍ରଡକ୍ସନ ଉପରେ କ୍ଲିକ୍ କଲି, ତା'ପରେ ଦେଖନ୍ତୁ ଆପଣ ଏଠି ଅଦର ପ୍ରଫେସନ ଉପରେ କ୍ଲିକ୍ କରିନେବେ। ଅଦର ପ୍ରଫେସନରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ ତା'ପରେ ଫାଙ୍କାକରେ ଟିକ୍ ମାର୍କ ଦେବେ, କିମ୍ବା ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟ ହେଇଥିବେ ଫାଙ୍କାକରେ ଟିକ୍ ମାର୍କ ଦେବେ, ଏଇଟା କିନ୍ତୁ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଦେଲେ ଚଳିବ ନହେଲେ ନାହିଁ। ତା'ପରେ ଦେଖନ୍ତୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲାପରେ ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ ଯଦି ସଠିକ୍ ଇନଫର୍ମେସନ୍ ଦେଇଛନ୍ତି। ଦେଖନ୍ତୁ ଏଭଳି ଭାବରେ ରେକର୍ଡ ସେଭ୍ ସକ୍ସେସଫୁଲ୍ ଲେଖିବ, ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଓକେ ଉପରେ କ୍ଲିକ୍ କରିବେ ଆପଣ ଯେଉଁଭଳି ଆକ୍ଟିଭିଟିଜ୍କୁ ଚୁଜ୍ କରିଥିବେ, ଯଦି ଆପଣ କ୍ରପ୍ ପ୍ରଡକ୍ସନ୍ ଉପରେ ଚୁଜ୍ କରିଥିବେ, ଆନିମଲ୍ ପ୍ରଡକ୍ସନ୍ ଉପରେ ଚୁଜ୍ କରିଥିବେ, ଆପଣ ଯେଉଁଭଳି ଚାଷ କରନ୍ତି ଯାହାରି ଉପରେ ଚୁଜ୍ କରିଥିବେ, ତ ଆପଣଙ୍କୁ ଏବେ ତାରି ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ମୁଁ ଏଠି ଦେବି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ, ଯାହା ଦୁଇଟି ମୁଁ ବାଛିଛି, ଆନିମଲ୍ ପ୍ରଡକ୍ସନ୍ ଆଉ କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ଆପଣ ଏଠି ଦେବାକୁ ପଡ଼ିବ ଆପଣଙ୍କୁ ଯେମିତି ଯାହା ବାଛିଥିବେ। ତ ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ତା'ପରେ ଆପଣଙ୍କର ତହସିଲ ସିଲେକ୍ଟ କରିବେ, ତା'ପରେ ଆପଣଙ୍କର ଆର୍ ଆଇ ସର୍କଲ୍ ସିଲେକ୍ଟ କରିବେ। ଦେଖନ୍ତୁ ଏଭଳି ଭାବରେ ଆପଣଙ୍କ ତହସିଲ ଅଣ୍ଡର୍ରେ ଯେତେ ଆର୍ ଆଇ ସର୍କଲ୍ ଅଛି ସୋ କରିବ, ତା'ପରେ ଆପଣଙ୍କୁ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ କିଛି ସମୟ ପ୍ରୋସେସିଂ ନେଲା, ଆମେ ଅପେକ୍ଷା କରିବା। ଏଭଳି ଦେଖନ୍ତୁ ଡିଟେଲ୍ସ ଆପଣଙ୍କୁ ସବୁ ଭରିବାକୁ ପଡ଼ିବ, ଯେଉଁଭଳି ଆପଣ ଆକ୍ଟିଭିଟିଜ୍ ବାଛିଥିବେ। ଆଉ ଭିଲେଜ୍ ଏଠି ଆପଣ ସିଲେକ୍ଟ କରିନେବେ ଆପଣଙ୍କର କେଉଁ ଭିଲେଜ୍, ତା'ପରେ ଦେଖନ୍ତୁ ଖାତା ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ ଆପଣ ଖାତା ନମ୍ବର ଭୁଲେ ଓଡ଼ିଶାରେ ଯାଇ ଆପଣଙ୍କର ଜମିର ଖତିଆନ କିପରି ଦେଖିପାରିବେ ସେଇ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଜାଣିନାହାନ୍ତି ଆଇ ବଟନ୍ ଯିଏ ଦେଖିନିଅନ୍ତୁ। ଏଠି ଆପଣ ପ୍ଲଟ୍ ନମ୍ବର ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲାପରେ କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ ଏମିତି ଲେଖା ଆସିବ କି ୟୋର ଲ୍ୟାଣ୍ଡ ହାଜ୍ ବିନ୍ ସକ୍ସେସଫୁଲି ଭେରିଫାଏଡ୍ ଭୁଲେଖ, ତଟି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ତା'ପରେ ଦେଖନ୍ତୁ ଏଠି ପ୍ଲଟ୍ ଓନର୍ ନେମ୍, ପ୍ଲଟ୍ଟି କାହାଙ୍କ ନାମରେ ଅଛି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଅଟୋମେଟିକ୍ ଆସିବ, ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ ତା'ପରେ ଅପ୍ସନ୍ ଅଛି କି ଫାର୍ମର୍ସ ରିଲେସନ୍ ୱିଥ୍ ପ୍ଲଟ୍ ଓନର୍, ସେ ଯେଉଁ ଫାର୍ମର୍ଙ୍କର ଆବେଦନ କରୁଛନ୍ତି ତାଙ୍କର ପ୍ଲଟ୍ ଓନର୍ଙ୍କ ସହିତ ରିଲେସନ୍ କ'ଣ। ଯଦି ନିଜେ ତାଙ୍କରି ଜମି ହେଇଥିବ ତ ସେଲ୍ଫ ଉପରେ କ୍ଲିକ୍ କରିବେ, ଯଦି ତାଙ୍କର ନ ହେଇଥିବ ତ ହେଇନଥିବ, ତାଙ୍କର ରିଲେସନ୍ରେ କ'ଣ ହେବେ ଦେଖନ୍ତୁ ଏଭଳି ଭାବରେ ଏଠି ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଲ୍ୟାଣ୍ଡ ଏରିଆ ଏଠି ସୋ କରୁଥିବ, କେତେ ଏକର ଜମି ଆପଣ ବିବରଣୀ ଦେଇଛନ୍ତି ସୋ କରୁଥିବ, ତା'ପରେ ସେଇ ଜମିରୁ ଆପଣ କେତେ ଜମି ଆପଣ ଚାଷ କରୁଛନ୍ତି, ଫସଲ ଚାଷ କରୁଛନ୍ତି ଏଠି ଆପଣ ଦେବାକୁ ପଡ଼ିବ। ତା'ପରେ ଡେଟ୍ ଅଫ୍ ମ୍ୟୁଟେସନ୍, ଆପଣଙ୍କର ଜମି ପରିବର୍ତ୍ତନ ତାରିଖ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ଦେଇପାରିବେ। ତା'ପରେ ଏଠି ଦେଖନ୍ତୁ ଲ୍ୟାଣ୍ଡ ଟାଇପ୍, ଆପଣଙ୍କର ଜମିଟି କେଉଁଭଳି, ଲୋ ଲ୍ୟାଣ୍ଡ କିମ୍ବା ମିଡ଼ିୟମ୍ ଲ୍ୟାଣ୍ଡ କିମ୍ବା ହାଇ ଲ୍ୟାଣ୍ଡ ବା ତଳୁଆ ଜମି, ମଧ୍ୟମ ଧରଣର ଜମି ବା ଉଚ୍ଚ ଜମି, ଆପଣ ଯାହା ହେଇଥିବ ଆପଣ ଚୁଜ୍ କରିବେ ବା ସିଲେକ୍ଟ କରିବେ। ତା'ପରେ ଲ୍ୟାଣ୍ଡ ଲୋକେସନ୍, ଆପଣ ସହରରୁ ହେଇଥିଲେ ଏଠି ଅର୍ବାନ୍ ସିଲେକ୍ଟ କରିବେ, ଏଠି ଯଦି ଗାଁରୁ ହେଇଥିବ ଆପଣ ରୁରାଲ୍ ସିଲେକ୍ଟ କରିବେ, ଏଠି ଆପଣ ଏଭଳି ସିଲେକ୍ଟ କରିପାରିବେ, ମୁଁ ଏଠି ରୁରାଲ୍ ସିଲେକ୍ଟ କରୁଛି। ତା'ପରେ ଆପଣଙ୍କୁ କ୍ରପ୍ ଡିଟେଲ୍ସ ଦେବାକୁ ପଡ଼ିବ, ଖରିଫ୍ରେ ଆପଣ କେଉଁ ଚାଷ କରନ୍ତି। ଦେଖନ୍ତୁ ଖରିଫ୍ରେ ଆପଣଙ୍କର ଏଠି ଯେଉଁଭଳି ଚାଷ, ଏଠି ଆପଣ ଯେଉଁ ଚାଷ କରନ୍ତି ଏଠି ସମସ୍ତ ବିବରଣୀ ଅଛି, ଆ ଭିତରୁ ଯାହା ଚାଷ କରନ୍ତି ଆପଣ ଏଠି ସିଲେକ୍ଟ କରିନେବେ। ଯେମିତି ମୁଁ ଏଠି ଦେଖନ୍ତୁ ଯେଉଁଭଳି ପ୍ୟାଡ଼ି ଏଠି ସିଲେକ୍ଟ କରିଛି। ତା'ପରେ ଏଠି ରବି ଋତୁରେ ଆପଣ କେଉଁ ଚାଷ କରନ୍ତି ଏଠି ଆପଣ ସିଲେକ୍ଟ କରିନେବେ। ତା'ପରେ ସମର୍ ଜିଏଡ଼୍ କ୍ରପ୍ସ ଆପଣ କ'ଣ ଚାଷ କରନ୍ତି ଏଠି ସିଲେକ୍ଟ କରିବେ। ତା'ପରେ ଇରିଗେସନ୍ ଡିଟେଲ୍ସ, ଆପଣଙ୍କର ଅଞ୍ଚଳକୁ ଇରିଗେସନ୍, ସେ ଫସଲ ଜମିକୁ ଇରିଗେସନ୍ ସୁବିଧା ଅଛି କି ନାହିଁ, ଜଳସେଚନ ସୁବିଧା, ଯଦି ଏସ୍ ଅଛି ଏସ୍ କରିବେ, ଯଦି ନାହିଁ ନ କରିବେ। ଆଉ ଯଦି ଅଛି ଦେଖନ୍ତୁ କେଉଁଭଳି ଇରିଗେସନ୍ ଅଛି, ଟାଇପ୍ ଅଫ୍ ଇରିଗେସନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଲିଫ୍ଟ ଇରିଗେସନ୍ କିମ୍ବା କେନାଲ୍ ୟା ଫ୍ଲଡ଼୍ ଇରିଗେସନ୍ ଆପଣ ସିଲେକ୍ଟ କରିବେ, ଯାହା ହେଇଥିବ ସିଲେକ୍ଟ କରିବେ। ତା'ପରେ ଏଠି ଦେଖନ୍ତୁ ଫାର୍ମିଂ ପ୍ରାକ୍ଟିସ୍ ଆପଣ ଏଠି ଚୁଜ୍ କରିନେବେ, ଗୋଟେ ଫାର୍ମିଂ ପ୍ରାକ୍ଟିସ୍ ଆପଣ ଏଠି ରହିଛି, ମୁଁ ଅର୍ଗାନିକ୍ ଫାର୍ମିଂ ସିଲେକ୍ଟ କରିଛି। ତା'ପରେ ମିକ୍ସ କ୍ରପିଂ ଅଛି, ଯାହା ଆପଣ ସିଲେକ୍ଟ କରିବେ। ତା'ପରେ ଦେଖନ୍ତୁ ଫାର୍ମ ଇକ୍ୟୁପମେଣ୍ଟ ଇମ୍ପ୍ଲିମେଣ୍ଟସ୍, ତ ଏଠି ଆପଣଙ୍କୁ ସିଲେକ୍ଟ କରିନେବେ, କ୍ଲିକ୍ କରିବେ ଅପ୍ସନ୍ ଉପରେ କ୍ଲିକ୍ କରି ଆପଣ ଏଠି ସିଲେକ୍ଟ କରିନେବେ। ତା'ପରେ ଦେଖନ୍ତୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ, କିଛି ସମୟ ପ୍ରୋସେସିଂ ନେବା, ଅପେକ୍ଷା କରିବା। ଦେଖନ୍ତୁ ଏଠି ରେକର୍ଡ ସେଭ୍ ସକ୍ସେସଫୁଲ୍ ଲେଖିବ, ଏଠି ଓକେ କରିନେବେ। ଓକେ କଲାପରେ ଦେଖନ୍ତୁ ଆପଣଙ୍କୁ ଏବେ ଆପଣ ଆଉ ସେକେଣ୍ଡ ଆକ୍ଟିଭିଟି ଯାହା ବାଛିଥିବେ, ମୁଁ ଯେମିତି ଏଠି ଆନିମଲ୍ ପ୍ରଡକ୍ସନ୍ ବାଛିଛି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯଦି ଲାର୍ଜ ଆନିମଲ୍ ରଖିଛନ୍ତି, ଗାଈ ଏମିତି ରଖିଛନ୍ତି, ଏସ୍ ଉପରେ କ୍ଲିକ୍ କରିବେ। ଯଦି ସେମିତି ଛୋଟ ଗୃହପାଳିତ ପଶୁ ରଖିଛନ୍ତି, ଛେଳି ମେଣ୍ଢା ଏମିତି ରଖିଛନ୍ତି, ନୋ ଉପରେ କ୍ଲିକ୍ କରିବେ। ତା'ପରେ ଓନ୍ସ ସ୍ମଲ୍ ଆନିମଲ୍ସ, ଦେଖନ୍ତୁ ଏଠି ଲେଖିଛି କି ଓନ୍ସ ସ୍ମଲ୍ ଆନିମଲ୍ସ, ଆପଣଙ୍କର ଛୋଟ ଆନିମଲ୍ ଅଛି କି ହଁ, ଏଠି ଏସ୍ ଉପରେ କ୍ଲିକ୍ କରିବେ। ଯଦି ହେଇଥିବ ଛୋଟ, ଯଦି ଗାଈ ଛେଳି, ଗାଈ ନୁହଁ ଛେଳି ମେଣ୍ଢା ଯଦି ରଖିଥିବେ, ଏଠି ଏସ୍ ଉପରେ କ୍ଲିକ୍ କରିବେ। ତା'ପରେ ଟାଇପ୍ ଅଫ୍ ସ୍ମଲ୍ ଆନିମଲ୍, ଯଦି ଗୋଟ୍ ରଖିଛନ୍ତି ଏଠି ଟିକ୍ ମାର୍କ ଦେବେ, କେତୋଟି ରଖିଛନ୍ତି ଏଠି ଆପଣ ଏଠି ସିଲେକ୍ଟ କରିନେବେ। ଯଦି ଗୋଟ୍ ରଖିଛନ୍ତି, ଯଦି କିମ୍ବା ପି ଗ୍ୟାସ୍ ସିପ୍ ପାଳିଛନ୍ତି, ତ କେତୋଟି ରଖିଛନ୍ତି ଟିକ୍ ମାର୍କ ଦେଇ ଲେଖିନେବେ। ତ ଏଇଭଳି ଭାବରେ ଗୋଟ୍ ଉପରେ କ୍ଲିକ୍ କରୁଛି ମୁଁ, ଏଠି ପାଞ୍ଚଟି କ୍ଲିକ୍ କରି ନେଉଛି। ତା'ପରେ ଏଠି ଦେଖନ୍ତୁ ଆପଣଙ୍କୁ ଓନ୍ସ ପଲିଟିରେ ଆପଣଙ୍କର ନିଜସ୍ୱ ଫାର୍ମ ଅଛି କି, ଏ ଯେଉଁ କୁକୁଡ଼ା ଫାର୍ମ, ଯେମିତି ଫାର୍ମ ଅଛି କି, ଯଦି ଏସ୍ ଉପରେ ଅଛି ଏସ୍ ଉପରେ କ୍ଲିକ୍ କରୁ, ଯଦି ନାହିଁ ନୋ ଉପରେ କ୍ଲିକ୍ କରନ୍ତୁ। ତା'ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ ଏଠି ଲେଖିବ ରେକର୍ଡ ସେଭ୍ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କରିବେ। ତା'ପରେ ଦେଖନ୍ତୁ ଡକୁମେଣ୍ଟ ଆପଣଙ୍କୁ ଏଠି ଅପଲୋଡ଼୍ କରିବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଥିଲେ ଆପଣ ଅପଲୋଡ଼୍ କରିଦେବେ, ଯଦି ନାହିଁ ମ୍ୟାଣ୍ଡେଟୋରୀ ନାହିଁ ନଦେଲେ ଚଳିବ। ତା'ପରେ ଏଠି ଡିକ୍ଲାରେସନ୍ ଫାଙ୍କାକରେ ଟିକ୍ ମାର୍କ ଦେବେ, ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ତାପରେ ଏଠି ଦେଖନ୍ତୁ ଯଦି ସଠିକ୍ ଇନଫର୍ମେସନ୍ ଦେଇଛନ୍ତି ସବୁଯାକ ବିବରଣୀ ଆପଣ ସଠିକ୍ ଇନଫର୍ମେସନ୍ ଦେଲେ ଏସ୍ ଉପରେ ତାହେଲେ କ୍ଲିକ୍ କରନ୍ତୁ କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ ଏଭଳି ଭାବରେ ମେସେଜ୍ ଆସିଯିବ ଆପଣଙ୍କ ମୋବାଇଲ୍ ନମ୍ବରକୁ ମେସେଜ୍ ଆସିବ ଏହା ସହିତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏମିତି ଆପଣଙ୍କର ଲେଖା ଆସିବ ୟୋର ଆପ୍ଲିକେସନ୍ ହାଜ୍ ବିନ୍ ସବମିଟେଡ୍ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଗଲା ଏବଂ ଏଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଆପ୍ଲିକେସନ୍ ଆଇଡ଼ି ମିଳୁଥିବ ସେ ଆପ୍ଲିକେସନ୍ ଆଇଡ଼ିକୁ ଆପଣ ନୋଟ୍ କରିନେବେ କିମ୍ବା ଏଠି ସ୍କ୍ରିନ୍ସଟ୍ ନେଇଯାଆନ୍ତୁ ଏହା ସହିତ PDF ଯେଉଁ ଲେଖାଯାଇଛି ଡାଉନଲୋଡ଼୍ PDF ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରି ସେଇ ପେଜ୍ଟିକୁ ଆପଣ ସେଭ୍ କରିନିଅନ୍ତୁ ତାପରେ ପ୍ରିଣ୍ଟ କରିନିଅନ୍ତୁ ଯଦି ବି ଦରକାର ପଡ଼ୁଛି ପ୍ରିଣ୍ଟ କରିନିଅନ୍ତୁ ଯାହାଫଳରେ ଆପଣ ଆଗକୁ ଟ୍ରାକ୍ କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାଁକୁ ରେଜିଷ୍ଟର କରିବା ପାଇଁ ଆବେଦନ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ କିଛି ଦିନ ଭିତରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଆଇଡ଼ି ମାଧ୍ୟମରେ ଆପଣ ଦେଖିପାରିବେ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର ହେଲେଣି କି ନାହିଁ। ତ ପୁରା ପ୍ରୋସେସ୍ ଏଇଭଳି ଥିଲା। ତ ଆପଣ ଭାବୁଛି ବୁଝିପାରିଥିବେ ଭିଡ଼ିଓ ସମସ୍ତ ବିବରଣୀ ବୁଝିପାରିଥିବେ କିପରି ଜଣେ ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ନିଜ ନାଁକୁ। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ଜୟ ହିନ୍ଦ।